रविवार संध्यारे भोईसाहिरे आकामा वई सांस्कृतिक अनुष्ठान पक्षरु चतुर्दश बोईत बंदाण उत्सव आरंभ होईछे। एहा दुई दिन धरि अनुष्ठित हेबो। संध्यारे आयोजित कार्यक्रम रे मुख्य अतिथि पूर्वतन सांसद रवींद्र जेना जोगदेई उत्कलीय नौवाणिज्य परंपरा ओडिया जातिर स्वाभिमान संपर्क रे स्मृतिचारण करिथिले। अधुना पालियापाड़र चौमुखरे 15,000 कोटी टंका व्ययरे एक अत्याधुनिक बंदर निर्माण होगाक जाऊ स्थानीय युवक युवती माने नियुक्ति पाइबे बोली श्री जेना कहते। मुख्य वक्ता भाव पंडित मन्मथ मिश्र, सम्मानित अतिथि भाव युवनेता मानस कुमार दत्त, ब्रिट अध्यक्ष आलोक कुमार साहू, काउनसिलर संजीव दास, युव व्यवसायी संजीव कुमार दास, माधव सेठी, इंजीनियर विजय कुमार सेठी, इंजीनियर दीपक मल्लिक, कमलोचन आचार्य प्रमुख उद्बोधन दे भोईसाहिर सांस्कृतिक अनुष्ठान आकामा बैर उद्यम को प्रशंसा करते। अनुष्ठान संपादक विकास कुमार पाढ़ी संपादकीय विवरणी पाठ करते। कार्यक्रम में अनुष्ठान सभापति अभिजित पंडा पौरोहित्य आयोजित कार्यक्रम में लक्ष्मीधर सेठी, कमलोचन आचार्य, ज्ञानरंजन दास, प्रवीर दास, सुशांत दास, क्षितिश आचार्य, चिरंजीव सेठी, अरुण मुखी, विजय नारायण सेठी, गिरिधारी बेहरा, पूर्णचंद्र दास, असित दास प्रमुख उपस्थित रही सक्रिय सहयोग करते। शेषे शिक्षक मुरलीधर नायक धन्यवाद अर्पण करते। भारत सरकार द्वारा बहुत युवक जो
ମାନେ ଅଛି ସେମାନେ ଆମ ଏଇ ବାଲେଶ୍ୱର ବିକାଶରେ ଜଡିତ ହେଲେ ମୁଁ ମୋର କୁନି କୁନି ପିଲାମାନଙ୍କର ସାଥୀମାନଙ୍କ ପାଇଁ ଆଗାମୀ କାଲିର ଭବିଷ୍ୟତ ପିଲାମାନଙ୍କ ପାଇଁ କହୁଛି ଇଏ ଆକାମା ବହି ଆଜି ଆମେ ଏ ମଞ୍ଚରେ ବସିଛେ କିଛି ଲୋକ କିଛି ପିଲାମାନେ ନାଚିକି ଗଲେ ଏଠି ଏତେ ସୁନ୍ଦର ମନୋରମ ପରିବେଶ ହେଇଛି ଇଏ ଆମର ସଂସ୍କୃତି ଓଡ଼ିଆ ଜାତିର ଅସ୍ମିତାକୁ ମନେ ପକାଇବା ପାଇଁ ଇଏ ଉତ୍ସବ ହେଉଛି ଆପଣ ପୂର୍ବବର୍ତ୍ତୀ ବକ୍ତାମାନେ କହିଯାଇଛନ୍ତି କି କେଉଁ ଭଳିଆ ଇଏ ପବିତ୍ର କାର୍ତ୍ତିକ ମାସରେ ଆମେ ଡଙ୍ଗା ଭସେଇଥାଉ ଡଙ୍ଗା ଭସିଲା ବେଳେ ଗାୟ ଥାଉ ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଇଏ ଧର୍ମ ମାସରେ ଆମେ ଯେତେବେଳେ ପୁରା ବିଶ୍ୱ ବ୍ୟବସାୟ କ'ଣ ଜାଣିନଥିଲା ଯେତେବେଳେ ଇଏ ସମାଜ ଇଏ ଅନେକ ଦେଶ ପ୍ରଜାତି ମାନେ ଯେତେବେଳେ ଜାଣିନଥିଲେ କି ବ୍ୟବସାୟ କାହାକୁ କୁହାଯାଏ ଏଇଠି ସାଧବ ପୁଅମାନେ ଓଡ଼ିଆ ପୁଅମାନେ ବ୍ୟବସାୟ କରିବାକୁ ବାହାରକୁ ଯାଉଥିଲେ ମୋର କଥା ଶେଷ କରିବା ପୂର୍ବରୁ ମୋର କୁନି ପିଲାମାନଙ୍କୁ କେବଳ ଗୋଟିଏ କଥା ଯାଇକି ଘରେ ଗୁଗୁଲ କରିବେ କି ଇଣ୍ଡୋନେସିଆର ବାଲି ଇଏ କୋଉ ଯାତ୍ରାରୁ ବାଲି ନାଁ ହେଇଛି ଆଜି ଯାଇକି ଗୁଗୁଲ କରିବେ ଏଇ ବାଲି ଯାତ୍ରାରୁ ଇଣ୍ଡୋନେସିଆର ବାଲି ନାଁ ମଧ୍ୟ ହେଇଛି ଏଇ ଓଡ଼ିଆ ଜାତିର ଅସ୍ମିତାକୁ ଓଡ଼ିଆ ଜାତିର ଐତିହ୍ୟକୁ ଏ ପରମ୍ପରାକୁ ଆପଣମାନେ ବଞ୍ଚାଇ ରଖିଥିବାରୁ ମୁଁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଅନୁଷ୍ଠାନ ଏ ବର୍ଷ ନୁହେଁ ପାଞ୍ଚ ବର୍ଷ ନୁହେଁ ଇଏ ବର୍ଷ ବର୍ଷ ଏଭଳିଆ ଅନୁଷ୍ଠାନ ଆଗକୁ ଚାଲୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଜ୍ଞାପନ କରୁଛି ଆଉ ଏଠି ପ୍ରତ୍ୟେକ ବର୍ଷ ଆକାମା ଭଳି ଅର୍ଗାନାଇଜେସନ ତରଫରୁ ପ୍ରତ୍ୟେକ ବର୍ଷ ଏଭଳି କଲଚରାଲ ଫେଷ୍ଟ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା ଦୁଇ ଦିନ ଧରି ତ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଆମେ ପାଳନ କରୁଛୁ ଏହା ଏକ ପବିତ୍ର ମାସ ବୋଲି କୁହାଯାଏ ସମସ୍ତେ କାର୍ତ୍ତିକରେ ଆମିଷ ଖାଇବା ଛାଡ଼ି ଦିଅନ୍ତି ହବିଷ୍ୟାଳି ମାନେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରନ୍ତି ଆଉ ଆମ ଓଡ଼ିଶାର ଇଏ ଯେଉଁ ନୌ ବାଣିଜ୍ୟ କଥା ସମସ୍ତେ ବକ୍ତା କହିବେ ଇଏ ତ ସବୁ ଆମେ ଜାଣିଛୁ ଆମର ଏକ ସୁବର୍ଣ୍ଣ ଇତିହାସ ରହିଛି ଓଡ଼ିଶା ଏତେ ବଡ଼ ଯେଉଁ 400-500 କିଲୋମିଟର କୋଷ୍ଟ ଲାଇନ୍ ଅଛି ଓଡ଼ିଶାର ଆମର ପୂର୍ବପୁରୁଷମାନେ ଯାଇ ଜାଭା ସୁମାତ୍ରା ଇଣ୍ଡୋନେସିଆ ବାଣିଜ୍ୟ ବେପାର କରୁଥିଲେ ଆମ ଓଡ଼ିଶାକୁ ବହୁତ ଆଗେଇ ଦେଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ସେ ଇତିହାସକୁ ଭୁଲିଗଲୁ ବୋଧେ କାରଣ ଏବେ ଯଦି ଦେଖାଯିବ ଆମ ବାଲେଶ୍ୱରରେ କି ଓଡ଼ିଶାରେ ଯେଉଁ ଅଣ୍ଟରପ୍ରିନରସିପ୍ ଯେଉଁଟା ସେମାନେ ଟ୍ରେଡିଂ କରୁଥିଲେ ବାଣିଜ୍ୟ କରୁଥିଲେ କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମମାନେ ସେ ବ୍ୟବସାୟକୁ ଛାଡ଼ି ଆମମାନେ ଏଠି ଚାକିରି ପଛରେ ଗଲେ କିନ୍ତୁ ଏବେ ସମୟ ବଦଳିଛି ମୁଁ ମଧ୍ୟ ଜଣେ ଅଣ୍ଟରପ୍ରିନରସିପ୍ ପାଇଁ ସମସ୍ତଙ୍କୁ କହିବି ଯେମିତି ପପୁଲେସନ୍ ହେଲାଣି ଯେମିତି ଏଜୁକେସନ୍ ହେଲାଣି ଯେମିତି ସିଷ୍ଟମ୍ ହେଲାଣି କିନ୍ତୁ ଏବେ ଭଲ ଜିନିଷ ଟେକ୍ନୋଲୋଜିର ବହୁତ ୟୁଜ୍ ହେଉଛି ତ ଆମେ ସେ ପୁରୁଣା ଇତିହାସକୁ ବାର ବାର ମନେ ପକାଇବା ସହିତ କିନ୍ତୁ ଆମ ଭବିଷ୍ୟତ କେମିତି ସୁଧାରିବା ଆମ ରାଜ୍ୟର ଆମ ଜିଲ୍ଲାର ଇକୋନୋମି କେମିତି ଡେଭଲପ୍ କରିବା ସମସ୍ତଙ୍କର ଆୟ କେମିତି ବଢ଼େଇବା ସମସ୍ତଙ୍କୁ ଆହୁରି ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ଉପରକୁ ଉଠାଇବା ସେମାନଙ୍କୁ ରୋଜଗାର ଦେବା ତାହା ଆମମାନଙ୍କର ଦାୟିତ୍ୱ ରହିବା ଦରକାର